नमस्कार। COVID-19 ପରିସ୍ଥିତିର ମୁକାବିଲା କରିବା ପାଇଁ କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାର୍ଙ୍କର ଲେଟ୍ସ ନୋ ହିଷ୍ଟ୍ରି ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟ ଖସଡ଼ା ସମ୍ବଳିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ମିସ୍ ପ୍ରଗତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ଭାରତର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ଦାକ୍ଷିଣାତ୍ୟରେ ଖ୍ରୀଷ୍ଟୀୟ ପ୍ରଥମ ଶତାବ୍ଦୀର ତୃତୀୟ ଶତାବ୍ଦୀ ମଧ୍ୟରେ ଯେଉଁ ଉଦ୍ୟମ ବଣିକମାନଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା ତାହା କିଭଳି ରାଜ୍ୟ ପୃଷ୍ଠପୋଷକତା ଲାଭ କରି ଧୀରେ ଧୀରେ ଆର୍ଥିକ ସମୃଦ୍ଧି ପାଇଁ ପଥ ପରିଷ୍କାର କରିଥିଲା ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ ଏକ, ମହାବାସ୍ତୁର ସୂଚନା ମୁତାବକ କପିଳାବସ୍ତୁଠାରେ କେଉଁ କେଉଁ ବଣିକ ସଂଘ ରହିଥିବା ଜଣାଯାଏ? ଉତ୍ତର, ସ୍ୱର୍ଣ୍ଣକାର, ହସ୍ତିଦନ୍ତ ଖଦକ, ପ୍ରସ୍ତର ଖଦକ, ଅତର ପ୍ରସ୍ତୁତକାରୀ, ରେଶମ ତଥା ପଶମ ବସ୍ତ୍ର ପ୍ରସ୍ତୁତକାରୀ, ତୈଳିକ, ଦଧି ବିକ୍ରେତା, ଚିନି ପ୍ରସ୍ତୁତକାରୀ, ମିଷ୍ଟାନ ପ୍ରସ୍ତୁତକାରୀ, ଅଟା ଉତ୍ପାଦକ, ଫଳ ପ୍ରସ୍ତୁତକାରୀ ଏବଂ ମଦ୍ୟ ପ୍ରସ୍ତୁତକାରୀ ପ୍ରଭୃତି ସଂଘ। ପ୍ରଶ୍ନ ଦୁଇ, ପଶ୍ଚିମ ଡେକାନ ଅଭିଲେଖଗୁଡ଼ିକରୁ ପ୍ରାଚୀନ ଭାରତର କେଉଁ କେଉଁ ସଂଘ ସମ୍ପର୍କରେ ସୂଚନା ମିଳିଥାଏ? ଉତ୍ତର, ବୁଣାକାର, କୁମ୍ଭକାର, ଅଟା ପ୍ରସ୍ତୁତକାରୀ, ତୈଳିକ, ବାଉଁଶ ପ୍ରସ୍ତୁତ ଦ୍ରବ୍ୟ ଉତ୍ପାଦନକାରୀ ଏବଂ ବଣିକମାନଙ୍କ ସଂଘ ସମ୍ପର୍କରେ। ପ୍ରଶ୍ନ ଚାରି, କେଉଁ ଅଭିଲେଖରୁ ଏକ ମକା ବ୍ୟବସାୟୀ ସଂଘର ଅନୁଦାନ ସମ୍ପର୍କରେ ସୂଚନା ମିଳିଥାଏ? ଉତ୍ତର, ଜୁନାର ଏକ ଅଭିଲେଖରୁ। ପ୍ରଶ୍ନ ପାଞ୍ଚ, ଅଭିରା ଶାସକ ଈଶ୍ୱର ସେନ କେଉଁ ଶତାବ୍ଦୀରେ ନାସିକ ଅଭିଲେଖ ମାଧ୍ୟମରେ ବାଣିଜ୍ୟ ସମ୍ପର୍କିତ ତଥ୍ୟ ପ୍ରଦାନ କରିଥିଲେ? ଉତ୍ତର, ଖ୍ରୀଷ୍ଟୀୟ ତୃତୀୟ ଶତାବ୍ଦୀରେ। ପ୍ରଶ୍ନ ଛଅ, ଗୋବର୍ଦ୍ଧନରେ ଥିବା ବୁଣାକାର ସଂଘ ସମ୍ପର୍କରେ କେଉଁ ଅଭିଲେଖ ସୂଚନା ପ୍ରଦାନ କରିଥାଏ? ଉତ୍ତର, ପ୍ରାରମ୍ଭିକ ଦ୍ୱିତୀୟ ଖ୍ରୀଷ୍ଟାବ୍ଦର ନାସିକ ଅଭିଲେଖ। ପ୍ରଶ୍ନ ସାତ, କେଉଁ ଅଭିଲେଖରେ ଭେଲାରୟର ବଣିକ ସଂଘ ସମ୍ପର୍କରେ ଉଲ୍ଲେଖ ରହିଛି? ଉତ୍ତର, ମଦୁରାଇ ନିକଟବର୍ତ୍ତୀ ମଙ୍ଗୁଲମର ଦୁଇଟି ତାମିଲ ବ୍ରାହ୍ମୀ ଅଭିଲେଖରେ। ପ୍ରଶ୍ନ ଆଠ, ମଦୁରାଇ ନିକଟସ୍ଥ ମଙ୍ଗୁଲମର ତାମିଲ ଓ ବ୍ରାହ୍ମୀ ଅଭିଲେଖରେ ଜୈନ ଧର୍ମ ପାଇଁ ବଣିକ ସଂଘର କେଉଁ ଅବଦାନ ଉଲ୍ଲେଖନୀୟ? ଉତ୍ତର, ଏକ ପର୍ବତ ଗୁମ୍ଫାରେ ଜୈନ ସାଧୁଙ୍କ ପାଇଁ ପ୍ରସ୍ତରର ଶଯ୍ୟା ନିର୍ମାଣ ଖର୍ଚ୍ଚ ବହନ କରିଥିବା ତଥ୍ୟ ଉଲ୍ଲେଖନୀୟ। ପ୍ରଶ୍ନ ନହ, ପ୍ରାଚୀନ ଭେଲାରୟର ସହ କାହାକୁ ଚିହ୍ନିତ କରାଯାଇଛି? ଉତ୍ତର, ମଙ୍ଗୁଲମ ନିକଟରେ ଥିବା ଆଧୁନିକ ଗ୍ରାମ ଭେଲାରିପଟି ସହ। ପ୍ରଶ୍ନ ଦଶ, ପ୍ରାଚୀନ ଯୁଗରେ କାବିତି ଉପାଧି କାହାକୁ ପ୍ରଦାନ କରାଯାଇଥିଲା? ଉତ୍ତର, ଏକ ବଣିକ ସଂଘର ସଦସ୍ୟ ଅନ୍ତାଇ ଅସ୍ତୁତାନଙ୍କୁ। ପ୍ରଶ୍ନ ଏଗାର, ଅନ୍ତାଇ ଅସ୍ତୁତାନଙ୍କର ପ୍ରକୃତ ପରିଚୟ କ'ଣ ଥିଲା? ଉତ୍ତର, ସେ ଜଣେ ବଣିକ ସଂଘର ସଦସ୍ୟ ତଥା ଦାନକର୍ତ୍ତା ଥିଲେ। ପ୍ରଶ୍ନ ବାର, ଅନ୍ତାଇ ଅସ୍ତୁତାନଙ୍କର ଦାନଶୀଳ ଗୁଣ ସମ୍ପର୍କରେ କେଉଁ ଅଭିଲେଖରୁ ସୂଚନା ପ୍ରାପ୍ତ ହୋଇଥାଏ? ଉତ୍ତର, ମଦୁରାଇ ନିକଟସ୍ଥ ମଙ୍ଗୁଲମର ଏକ ଅଭିଲେଖରୁ। ପ୍ରଶ୍ନ ତେର, କାବିତି ଉପାଧିର ଗୁରୁତ୍ୱ କ'ଣ ଥିଲା? ଉତ୍ତର, ଏହା ରାଜାଙ୍କ ଦ୍ୱାରା ମନ୍ତ୍ରୀ ସମ୍ଭ୍ରାନ୍ତ ବ୍ୟକ୍ତି ଏବଂ ବଣିକମାନଙ୍କୁ ପ୍ରଦାନ କରାଯାଉଥିବା ସମ୍ମାନସ୍ପଦ ଉପାଧି ଥିଲା। ପ୍ରଶ୍ନ ଚଉଦ, ପ୍ରାଚୀନ ଯୁଗରେ ଦାକ୍ଷିଣାତ୍ୟରେ କେଉଁ ରାଜବଂଶ ବଣିକ ସଂଘମାନଙ୍କୁ ପୃଷ୍ଠପୋଷକତା ପ୍ରଦାନ କରିଥିଲେ? ଉତ୍ତର, ପାଣ୍ଡ୍ୟ ରାଜବଂଶ। ପ୍ରଶ୍ନ ପନ୍ଦର, କେଉଁ ପାତ୍ର ଉପରେ ତାମିଲ ଶବ୍ଦ ନିକମ୍ ଅଭିଲିଖିତ? ଉତ୍ତର, କୋଣ୍ଡୁମାନାଲରୁ ପ୍ରାପ୍ତ ଏକ ଭଗ୍ନ ପାତ୍ରଖଣ୍ଡ ଉପରେ। ପ୍ରଶ୍ନ ଷୋହଳ, ଜାତକ ଗଳ୍ପଗୁଡ଼ିକରେ ହସ୍ତଶିଳ୍ପୀ ସଂଘର ମୁଖ୍ୟଙ୍କୁ କେଉଁ ନାମରେ ସମ୍ବୋଧନ କରାଯାଇଛି? ଉତ୍ତର, ଜେଠକ ବା ପ୍ରମୁଖ। ପ୍ରଶ୍ନ ସତର, ଜେଠକ କହିଲେ କ'ଣ ବୁଝ? ଉତ୍ତର, ଜ୍ୟେଷ୍ଠ। ପ୍ରଶ୍ନ ଅଠର, ପ୍ରମୁଖ କହିଲେ କ'ଣ ବୁଝ? ଉତ୍ତର, ପ୍ରମୁଖ। ପ୍ରଶ୍ନ ଉଣେଇଶ, ତାମିଲ ବଣିକ ସଂଘ ଗୁଡ଼ିକରେ ବିଭିନ୍ନ ସଂଘର ମୁଖ୍ୟଙ୍କୁ କେଉଁ କେଉଁ ନାମରେ ସମ୍ବୋଧିତ କରାଯାଉଥିଲା?
उत्तर मालाकार जेथक कमकार जेथक बोधकी जेथक बाह जेथक प्रभृति नाम प्रश्न कोड़े सार्थ बाह कहिले कौन बुझ उत्तर भ्रमणकारी भणिक मानकर मुख्य को बुझाए आजपाई आशा करे आज कार्यक्रम टी निश्चय शिक्षण और मनछुआ हो तेबे गोटे लाइक द्वारा आम भितर शक्ति संचार कर आम को आगामी अध्याय उत्साहित करूँ आगामी अध्याय संपर्क सूचना पाइबापी आम चैनल को लाइक सब्सक्राइब एवं शेयर करी बेल आइकन रे प्रेस करने को अनुरोध ताहले पुणी देखा हेबो आर अध्याय रे नमस्कार।